ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଯେଉଁମାନଙ୍କୁ ଧାନ କାମ କରିବାର ଅଛି, ପ୍ଲିଜ୍ ଜଲ୍ଦି ଧାନ କାମ ହିଁ କରିଦିଅନ୍ତୁ, କାରଣ ଏବେ ଟିକେ ଖରା କମ୍ ଅଛି ତ, ଶୀତ ପଡ଼ିଛି ତ, ଧାନ କାମ କରିବା ପାଇଁ ଭଲ ଲାଗିବ, ଚୁଲି ଜାଳିବା ପାଇଁ ଭଲ ଲାଗିବ, ଗରମ ବି ଲାଗିବନି। ଏଇଠି ଆମେ ଶାଶୁ ବୋହୂ ମିଶିକିରି ଧାନ କାମ କରୁଛୁ। ବୋଉ କହିଲେ କି ଉପର ଧାନ ଗୁଡ଼ାକ ତଳେ ଦେ, ତଳ ଧାନ ଗୁଡ଼ାକ ଉପରେ ଦେ। ଯେହେତୁ ତଳ ଧାନ କାଲି ପାଣି ବସିଲା ବେଳେ ଟିକେ ସିଝି ଯାଇଥିଲା, ତ ଉପର ଧାନ ଟାଣ ଅଛି, ତ ଉପର ଧାନକୁ ତଳେ ଦେଇକିରି ତଳ ଧାନକୁ ଉପରେ ଦିଆହେଉଛି। ତ ଏଇ ପ୍ରକାର ଧାନ ହେଉଛି ସିଝେଇଲେ ତ ଧାନଟା ଠିକ୍ ଠାକ୍ ହେବ। ମୁଁ ଏଠି ଧାନ ସବୁ ଯୋଗାଡ଼ ଦେଇକିରି ବୋଉ ଜାଳିଦେଲେ ତ ହେଇଗଲା ଧାନ। ମୁଁ ଏଠି ସବୁ ଧାନ କାଢ଼ି ଦେଉଛି। ଆଉ ବର୍ଷାକୁ ଟିକେ ଫୋନ୍ ଦେଇଛି ଟିକେ ଭିଡ଼ିଓ ବନେଇବା ପାଇଁ ଯେ, ସେ ଖାଲି ଭିଡ଼ିଓ କରୁଛି, ଟିକେ ହଲଉଛି ଫୋନ୍କୁ। ମୁଁ ତାକୁ ପଚାରୁଛି କି ମୁଁ ଦେଖାଯାଉଛି ତ? ମୁଁ ଯେହେତୁ ଜାଣିନି ଧାନ କାମ, ବୋଉଙ୍କ ଠାରୁ ଟିକେ ଶିଖୁଛି। ଆଉ ମୁଁ ହେଉଛି ଏଠି ଧାନ ଗୁଡ଼ାକ ହେଇଗଲାଣି ନା, ମୁଁ ଏଠି ସବୁ କାଢ଼ି ଦେଉଛି। କାଢ଼ିଦେବି, ନେବି, ଖାଲି ପକେଇବି ଆଉ ଏଇସବୁ କାମ କରିବି। ଆଉ ଜାଣିନି ଧାନଟା କେତେ ପାଣି ଦିଆହେବ, କେତେ କ'ଣ ସିଝିବ ଧାନ। ମୁଁ ଟିକେ ଏବେ ଏବେ ଶିଖିଛି, ଗଲେ ମୁଁ କରିବି ଆଉ ନେକ୍ସଟରେ। ଆଉ ଏଠି ଧାନରେ ସବୁ ତଳେ ପାଣି ଥିଲା। ବୋଉକୁ କହିଲି, ମୁଁ ଆଉ କାଢ଼ି ପାରିବିନି। ବୋଉ ତାକୁ ଟିକେ କାଢ଼ି ଦେଉଛନ୍ତି। ବୋଉ କହିଲେ ଛାଣିକି କାଢ଼ିଦେବା। ଆଉ ଧାନରେ ଆମର ଟିକେ ଆଳୁ ଦିଆ ହେଇଥିଲା, ଆଳୁ କାଢ଼ି ଦେଉଛି। ଆଉ ଧାନରେ ଆଳୁ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ଜଣେଇବି। ରହିଲି।